ହେଲମେଟ ଦେଖିକରି ଆପଣମାନେ ଭାବୁଥିବେ ଯେ କାହିଁ ଯୋଉଛନ୍ କି କାହିଁ ନୁ ଆସୁଛନ୍ ବୋଲିକରି, ବାକି ଇଟା ଆମେ ଯାଇଥିଲୁ ଇମାନଙ୍କର ଘରକେ, କୋଡ଼ ବେଡ଼ା ଯାଇଥିଲୁ, କାମଟେ ଥିଲା ଯେ, ଆର୍ ଫେର୍ ନେଇକି ଏଇଟା ବାକି ଅଛୁ, ରିଟର୍ନ ହଉଛୁ ନା ଏଇଟା। ଆଉ ଆଜି ତ ମୀନାର ବର୍ଥଡେ କହ ତ ସବୁ ଲୋକ ନେଇକି ମୋର ଭଏନ୍କେ ୱିଶ୍ କରିଦେବ, ମୀନା ମୋର ମଜିଆ ଭଏନ୍ ତ ସବୁ ଲୋକ ହ୍ୟାପି ବର୍ଥଡେ କହିଦେବ, ବୁଝିଲ କି ନାଇଁ? କମେଣ୍ଟ ନାଇଁ ତ ଏଇଟା ଆମେ ଅଛୁ ରାସ୍ତାରେ, ଧର୍ମଗଡ଼ ପାଖ ପାଖ ଅଛୁ, ଆଉ ଏବେ ଘରକେ ଯିମୁ ଆରି। ତ ବ୍ଲଗ୍ ନେ ହଏ ତ ବ୍ଲଗ୍ ନେ ବନିଥିବ ବନିଥିବ ହ୍ୟାପି ବର୍ଥଡେ କରିଦିଅ। ହ୍ୟାପି ବର୍ଥଡେ ବ୍ରୋ। ପାଞ୍ଚ ବାଦ କହିଲ ତ ଆଜି କୁଆଡ଼େ ଦେଖ ତାର ବର୍ଥଡେ ହେ, କହିଦେ ମୋର ବର୍ଥଡେ ଆର ମୁଁ ୱିଶ୍ କର ବୋଲ। କେକ୍ କାଟବୁ? কহো বার্থডে মোর উইশ কর বলি। ହେଇ ଗାଇସ୍ ଗୁଡ଼୍ ମର୍ଣ୍ଣିଂ। ତ ଇ ଭିଡ଼ିଓ ଆପଣମାନେ ଦେଖୁଛନ୍ ଆଉ ଗୋଟେ ଦିନର ବୋଲେ ବର୍ଥଡେ ଆଉ ଗୋଟେ ଦିନର, ସେ ତ କେକ୍ ନେଇ କାଟେ କହିଲା କୁହ ତ, ଆଉ ସବୁ ଦିଆ ହେଇସାରିଲା ନା ଆଉ କାଣା କହିବ। ତ ଇଟା ସକାଳ ସକାଳ ଟାଇମ୍ ହେ, ଆଉ ମୁଇଁ ଇଟା ବାହାରେ ବସିଛେଁ, ବ୍ରସ୍ ବି ନି କରବାର୍ ତା, ମୁଁ କେନ୍ତା ଦିଶୁଥିବା କେ ଜାନେ, କେନ୍ତା ଦିଶୁଛି ହେ, କେନ୍ତା ଦିଶୁଛି। ଆଉ ଆଜି ଗୋଟେ ସ୍ପେସିଆଲ ଶାଗ ରନ୍ଧା ହଉଛେ, ଶାଗ ବୋଲସନ୍ କଟକିଆ ମାନେ ଖାସ କରି, ବୋଲେ ଆମର ବାଡ଼େ ବୋଲସନ୍ ଡାଲ ହେନ୍ତି ତ ବୋଲସନ୍ ନା। ତ ଇଟା ଦେଖ, ଇଟା ଦେଖିଲେ ଏକା ଜାଣିପାରୁଥିବ ନା ଯେ କାଣ ରନ୍ଧା ହଉଛେ, ଇଟା କ୍ୟା ହୁଏ, ମୋଟର ନାଇଁ ଚଲାହ। ଆରେ ଏଇଟା ଦେଖ ବର୍ଥଡେ ଗଲ କାଣ କରୁଛି, ବର୍ଥଡେ ଖତମ। ଆରେ ଏଇଟା ହେଲା ଡାଲ, ହେଲେ କରିଦିଅ ଟିକେ, ଗୋଟେ ଥର ଗୋଟେ ଥର ହେଲେ ତ କରିଦିଅ, ଏଡିଟ୍ କରିଦେବି ନା ମୁଇଁ। କମେଣ୍ଟ ନେ କହିବ ଏଇଟା କାକା କି କେନ୍ତା ଲାଗ୍ସି ଇଏ, ଆଉ ଭିଡ଼ିଓ ତ ନେଇକା ଦୁଇ ଦିନ ଭଳିଆ ନେଇ ଆସି କୁହ ତ, ହେତିର୍ ଲାଗି ବହୁତ ବହୁତ ଆମେ ଦୁଃଖିତ ଅଛୁ। ଇଥରେ ଭିଡ଼ିଓ ରେଗୁଲାର ଆଣବା ଲାଗି ଚେଷ୍ଟା କରମୁ, ଯେନ୍ଟାକି ସବୁଦିନ କହିସୁ ଆର ରେଗୁଲାର ନି ବି ଆଣିପାରୁ, କାମ ଧାମ ପଡ଼ିଯାଇସି କୁହ ତ, ଆର କାଣା କରିପାରମୁ ଇନେ। ଦେଖ ଏଇଟା ଏତେ ଚିପୁ ଲୋକ ଗୋଟେ ଯେ ପିଆଜ କେ ନେଇ ଫିକେ ପଡ଼ିଲା ଆର କାଟୁଛି ତା, ବହୁତ ଚିପୁ ଲୋକ ଏଇଟା ଦେଖ। ମିନା କେସା ଲଗ ରହା ହେ ପିଆଜ କାଟ କେ, ଏଇଟା ଦେଖ ଷ୍ଟ୍ରାଇକ୍ ଚଲିଛନ୍, ଡ୍ରାଇଭର ସଂଘର ଯେତେ ଦଲ ମାନେ ଅଛନ୍, ପୁରା ଭୟଙ୍କର ଷ୍ଟ୍ରାଇକ୍ ଚଲିଛନ୍, ପୁରା ସବୁଆଡ଼େ ଠିଆ ଉଠିଛନ୍, ପୋଲିସ ବାଲେ ସବୁ ଆସିଲେ ନା, ମୁଇଁ ତ କାମ ନେଇ ଗୋଟେ ଆଇଥିଲି କୁହ ତ।
କେନେ ଗଲେ ସେ ଶ୍ୟାମ ସୁନ୍ଦର ପର୍ସନାଲ ଗାଡି ଛଡା ହଉଛି ନା ସବୁ ଲୋକ ନିକା ଷ୍ଟ୍ରାଇକ୍ ଚଲେଇଛନ୍ ଯେ କାଣା ହେଟା ଷ୍ଟ୍ରାଇକ୍ କରୁଛନ୍ ଆକ୍ସିଡେଣ୍ଟ ହେଲେ ପଇସା ଆଉ ମରିମୁରା ଗଲେ ପଇସା ମରି କରେ ହଉ ତ ସେଥିଲାଗି ଷ୍ଟ୍ରାଇକ୍ ଫ୍ରାଇକ୍ ମାନେ କରୁଛନ୍ ଗାଡ଼ି ଫାଡ଼ିବେ ଛାଡ଼ବାର ନେଇ ଆଉ ଦେଖ ଏଇଟା ମାନେ ଦବେଇ ଦେଇଛନ୍ କେନ୍ କେନ୍ ଗାଡ଼ି ପଲଉଛନ୍ କୁହ ତ କେନ୍ କେନ୍ଟାକେ ଛାଡ଼ି ଦେଉଛନ୍ କେନ୍ କେନ୍ଟାକେ ନେଇ ଛାଡ଼ବାର ନିୟମ ପୁରା ଅଲଗା ପ୍ରକାର କରିଛନ୍ ଏଇଟା ଆଉ କାଣା କରବ।